ହେବ। ମୁଁ କହିଲି, ସେ ପିଲାକୁ ନେଇକି ଯା। ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବେର୍ନା ଅଞ୍ଚଳରେ ଘଟିଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଜୋର ଜବରଦସ୍ତି ବିଷ ପିଆଇ ହତ୍ୟା କରାଯାଇଥିବା ମୃତ ଛାତ୍ରୀଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଡାକ୍ତର କ'ଣ କହିଲେ, ମୃତ୍ୟୁର କାରଣ କ'ଣ? ମୃତ୍ୟୁର କାରଣ ତ ଯେଉଁ ସମୟରେ ଆମେ ହାଇଟେକ୍ରେ ଯାଇଥିଲୁ, ସେ ସମୟରେ କହିଲେ କି ଝିଅ ସହିତ ଦୁଷ୍କର୍ମ ବ୍ୟବହାର କରି ପଏଜନ୍ ଖୁଆ ହେଇଛି। ଏଇଭଳି ଭାବରେ ସେମାନେ କହିବା ପରେ ଆମେ ପୁଣି ଏପଟେ ସେପଟେ ନେଲୁ, କିନ୍ତୁ ଝିଅକୁ ଆମେ ଲାଷ୍ଟକୁ ବଞ୍ଚେଇ ପାରିଲୁ ନାହିଁ। କେତେ କ୍ଲାସ୍ ପଢ଼ୁଥିଲା ସେ? କ୍ଲାସ୍ 10th। କେତେ ବୟସ? ଏଇ 16+17 ବର୍ଷ। ଏଇ କିଛି ଦିନ ତଳେ ତାଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଥିଲା। ତେବେ ନାବାଳିକା ଜଣକ ଘରୁ ସ୍କୁଲକୁ ଯାଇଥିଲେ ବି ପ୍ରାୟ 3ଟା ସମୟରେ ତାଙ୍କ ବାପା ଜାଣିବାକୁ ପାଇଥିଲେ ଯେ ଝିଅ ସ୍କୁଲ ଯାଇନାହିଁ। ତେଣୁ ପ୍ରଥମେ ଖୋଜାଖୋଜି କରି ପରେ ବିଶ୍ରା ଥାନାକୁ ଯାଇ ଏ ବାବଦରେ ଖବର ଦେଇଥିଲେ। ତେଣୁ ପୁଲିସ ସହାୟତାରେ ଜଙ୍ଗଲ ଭିତରୁ ଛାତ୍ରୀଙ୍କର ସାଇକେଲ ମିଳିଥିଲା। ଏହାପରେ ଅଧିକ ଖୋଜାଖୋଜି କରାଯିବାରୁ ନାବାଳିକା ଛାତ୍ରୀଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ନେଇ ବିଶ୍ରା ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରାଯାଇଛି। ଏପଟେ ମୃତ ନାବାଳିକାଙ୍କ ପରିବାର ଲୋକମାନେ ତାଙ୍କ ଝିଅକୁ ଦୁଷ୍କର୍ମ କରି ଜୋର ଜବରଦସ୍ତି ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଆମ ଝିଅ ମିସିଂ ହେଇଥିଲା। କାଲି ସକାଳେ 9ଟା, 9:30ରେ ସ୍କୁଲ ଯାଉଥିଲା। ସ୍କୁଲ ପହଞ୍ଚି ପାରିନି। ତାପରେ 3:30ରେ ସାର୍ ମୋତେ ଫୋନ୍ କଲେ ଯେ ଝିଅ ସ୍କୁଲ ଆସିନି। ଗୋଟେ ମେଡ଼ିସିନ ଦେବା ପାଇଁ ତାକୁ କହିଥିଲି ସାର୍ଙ୍କୁ। ସେ ମେଡ଼ିସିନ ଦେଲା, ପଠେଇଲେ ଗୋଟେ ଝିଅ ହାତରେ। ତ ସେ କହିଲେ ଯେ ତୁମ ଝିଅ ସ୍କୁଲ ଆସିନି ବୋଲି ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଜାଣିଲି କି ମୋ ଝିଅଟା ନାହିଁ, ସ୍କୁଲ ଯାଇନି। ତାପରେ ଖୋଜାଖୋଜି କଲି ତ ଆମ ଗାଁରୁ ଖଟଲା ମଝିରେ ଝିଅଟା, ମାନେ ଖବର ସବୁଆଡ଼ୁ ପାଇଲା ପରେ ଝିଅ ମଝିରେ ଗାୟବ। ମୋର ଡାଉଟ୍ ରହିଲା କି ମିସିଂ, ମାନେ କେହି କିଡ଼ନାପ୍ କରିଥିବେ କିମ୍ବା କିଛି ଝିଅକୁ ଦୁର୍ବୃତ୍ତ ବ୍ୟବହାର କରିଥିବେ। ଏ ଭାବିକି ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ଝିଅକୁ ପାଇଲି ନାହିଁ। ଶେଷକୁ ଥାନାରେ ଏଫଆଇଆର୍ ଦେଲି, ବିଶ୍ରା ଥାନାରେ। ବିଶ୍ରା ଥାନାରେ ଏଫଆଇଆର୍ ଦେଲା ପରେ କିଛି ଘଣ୍ଟା ପରେ ଗୋଟେ ଖାଟଲା ଗାଁରୁ ତାର ସାଇକେଲଟା ମିଳିଲା। ସାଇକେଲଟା ମିଳିଲା ପରେ ଯେଉଁ ପିଲାଟା ନେଇଥିଲା ସାଇକେଲ, ତାକୁ ପଚରା ଉଚରା କଲେ ପିଲାମାନେ। ପଚରା ଉଚରା କଲା ପରେ ଏଇଠୁ ମୁଁ ସାଇକେଲଟା ଉଠାଇଥିଲି ବୋଲି କହିଲା ପରେ ସେ ପିଲା ଆଣି ଜାଗାଟା ଦେଖେଇଲା। ଜାଗା ଦେଖେଇଲା ସମୟରେ ଆମ ଗାଁର ପିଲାମାନେ ତାକୁ ସେ ଏରିଆକୁ ଛାନବିନ କଲା ପରେ ତାର ଶରୀରକୁ ପାଇଲେ। ସେ ସମୟରେ ତାର ଆକ୍ଚୁଆଲି ସେନ୍ସଟା ଥିଲା କିଛି ମାତ୍ରାରେ। ତାପରେ ଆସ୍ତେ ଆସ୍ତେ ସେଠୁ ବିଶ୍ରା ହସ୍ପିଟାଲ, ବିଶ୍ରା ହସ୍ପିଟାଲରୁ ଆମେ ଆଣିଲୁ ହାଇଟେକ୍, ହାଇଟେକ୍ରୁ ଆପୋଲୋ, ଆପୋଲୋରୁ ପୁଣି ଆଇଜିଏଚ୍, ଆଇଜିଏଚ୍ରୁ ଆର୍ଜିଏଚ୍, ଲାଷ୍ଟ ବର୍ତ୍ତମାନ ଆର୍ଜିଏଚ୍ରେ ଆମେ ଅଛୁ। କ'ଣ କାହାକୁ ସନ୍ଦେହ କ'ଣ, ଝିଅକୁ କିଏ? କାରଣ ମୁଁ ସେମିତି କିଛି ବର୍ତ୍ତମାନ ମୁଁ କାହାକୁ ସନ୍ଦେହ କରିପାରୁନି। ଡାକ୍ତର କ'ଣ କହିଲେ, ମୃତ୍ୟୁର କାରଣ କ'ଣ? ମୃତ୍ୟୁର କାରଣ ତ ଯେଉଁ ସମୟରେ ଆମେ ହାଇଟେକ୍ରେ ଯାଇଥିଲୁ, ସେ ସମୟରେ କହିଲେ କି ଝିଅ ସହିତ ଦୁଷ୍କର୍ମ ବ୍ୟବହାର କରି ପଏଜନ୍ ଖୁଆ ହେଇଛି। ଏଇଭଳି ଭାବରେ ସେମାନେ କହିବା ପରେ ଆମେ ପୁଣି ଏପଟେ ସେପଟେ ନେଲୁ, କିନ୍ତୁ ଝିଅକୁ ଆମେ ଲାଷ୍ଟକୁ ବଞ୍ଚେଇ ପାରିଲୁ ନାହିଁ। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।